ଏସ୍ ସି ଏସ୍ ଟି advocate ମହାସଂଘ ରାୟଗଡ଼ା ବାର୍ର ବୈଠକ। ଆଜି ତାରିଖ 18/2/2024 ରିଖ ଦିନ ଓଡ଼ିଶା ରାୟଗଡ଼ା ଜିଲ୍ଲା ଏସ୍ ସି ଏସ୍ ଟି advocate ମହାସଂଘ ବାର୍ରୁ ଏକ ଜରୁରୀକାଳୀନ ବୈଠକ କରାଯାଇଥିଲା। ଆଜି ଏସ୍ ସି ଏସ୍ ଟି advocate ମହାସଂଘର 50 ଜଣ ଓକିଲମାନେ ଆମ୍ବାଗୁଡ଼ା ଆମ୍ବତୋଟାରେ ଏକ ବୈଠକ କରି ସବୁ ଅସୁବିଧା, ଏସ୍ ସି ଏସ୍ ଟି ଓକିଲମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ସମସ୍ତେ ମିଶିକି ସମାଧାନ କରିବାକୁ ଏବଂ ଆଗାମୀ ଦିନରେ କିପରି ସମସ୍ୟା ସମାଧାନ ହେବ ତାହା ହେବ। ଅନେକ ଲୋକଙ୍କ ସହିତ ରାୟଗଡ଼ା ଜିଲ୍ଲାର ଏସ୍ ସି ଏସ୍ ଟି ଲୋକମାନେ 90% ଭାଗ ଥାଇକି ବି ପାର୍ଟିର କୌଣସି ଗୋଟେ ପିପି ଦେଇପାରିଲେ ନାହିଁ ମନ୍ତ୍ରୀ ତରଫରୁ ବୋଲି ବଡ଼ ଦୁଃଖର କଥା ବୋଲି ବରିଷ୍ଠ ରାୟଗଡ଼ା ବାର୍ ଓକିଲ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଖୋସଲାଙ୍କ ସହିତ ଗୌତମ ପାଲକା, ମୋହନ ନାୟକ, ବୁଲୁ ନାୟକ, ଅମରାବତୀ ଶବର, ମନୋଜ ଗରଡ଼ା, ସମାଜସେବକ ଆଇନଜୀବୀ ଅଭି ପାଲକା, କିରଣ କୁମାର ପୁଆଲା ମତ ଦେଇଥିଲେ ଏବଂ ଆଗାମୀ ଦିନରେ ଶହ ଶହ ଓକିଲମାନେ ମିଶିକି ସବୁ ସମସ୍ୟାର ସମାଧାନ କରିବାକୁ ହେବ। ଏବଂ ସେଠି କିଛି ପ୍ରେସିଡେଣ୍ଟ ବଛା ଯାଇଥିଲା, 5 ଜଣିଆ କମିଟି। ସେମାନେ ହେଲେ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ଲିମା, ସେକ୍ରେଟାରୀ ଶ୍ରୀଯୁକ୍ତ ଅଭି ପାଲକା, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହରି ମହାନନ୍ଦିଆ, ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭାଗୀରଥୀ ହଲବା ଏବଂ ଟ୍ରେଜେରୀ ଶ୍ରୀଯୁକ୍ତ ଜଳନ୍ଧର କୁଲଦୀପଙ୍କୁ ବଛା ଯାଇଥିଲା। ଓଡ଼ିଶା ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ଚିଫ୍ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍। ଏ ଜିନିଷ ବହୁତ ଆଗରୁ ହେବା କଥା ଥିଲା, କିନ୍ତୁ ହେଇନି। ଲେଟ୍ରେ ହେଲେ ମଧ୍ୟ ଆଜି ଗୋଟେ ପ୍ରୟାସ କରାଯାଇଛି କି ଓକିଲମାନଙ୍କର କେମିତି ଗୋଟେ, ସ୍ପେଶିଆଲି ଏସ୍ ସି ଏସ୍ ଟି ଆଡ଼ଭୋକେଟ୍ସମାନଙ୍କର ଗୋଟେ ଆସୋସିଏସନ୍ କେମିତି ରହିବ, ୟା ଉପରେ ଗୋଟେ ସଂଗଠନ ତିଆରି ହେଉଛି। ପ୍ରକୃତରେ କହିବାକୁ ଗଲେ ରାୟଗଡ଼ା ଜିଲ୍ଲାରେ ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା ଯଦି କହିବା, କିନ୍ତୁ ଏସ୍ ସି ଏସ୍ ଟି ଲୋକମାନଙ୍କର ଅବସ୍ଥା ପୁରାପୁରି ଦୟନୀୟ। ୟା ପଛରେ କାରଣ କ'ଣ? ଲୋକଙ୍କୁ ଦୋଷ ଦେଉଛୁ, ନେତା, ମନ୍ତ୍ରୀ, ପଲିଟିସିଆନ୍, ଗଭର୍ଣ୍ଣମେଣ୍ଟ ଦେଲୁ, କିନ୍ତୁ ଆମେ ୟୁଟିଲାଇଜ୍ କରିପାରିଲୁ। ୟୁଟିଲାଇଜ୍ ଇନ୍ the sense କ'ଣ କି ତାଙ୍କୁ କେଉଁ ଭଳି ଭାବରେ ଚଲେଇବା କଥା ବା କେତେବେଳେ ସେମାନେ ଆମ କଥା ଶୁଣିବେ, ଯେତେବେଳେ ଯେମିତି ସେଠି ହେଉଛି, ମାନେ ଏ ପ୍ରକାର, ମାନେ ଗୋଟେ ର୍ୟାଙ୍କ ଆମର କ'ଣ, ଆମେ ଯେତେ ଉପରକୁ ଯାଉଥିବା ଯିବା, ଯାହା ପାଖେ ଯିବା, ଆମେ ସେଇ ଲେଭେଲର ଲୋକ। ଆମେ ହେଉଛୁ ଯେକୌଣସି କୋର୍ଟର ଗୋଟେ ଗୋଟେ ଅଫିସର, because ଆମେ ଗୋଟେ ଅଫିସର। ତେଣୁକରି ଆମେ ଯଦି ମନକୁ ସୁଦୃଢ଼ ଭାବରେ ଯାଇକରି ଯଦି ପଡ଼ିଛୁ ବୋଲି ସବୁ ଦିଗରେ ଆମେ ପଛରେ ଅଛୁ, କିନ୍ତୁ ଆମ ନାଁରେ ଗଳି ମାରୁଛନ୍ତି। ଗୋଳି ମାରୁଛନ୍ତି, ସେଇଟା ଆମେମାନେ ଜାଣିପାରୁନୁ। ଆମେମାନେ ଆମ ଭିତରେ ଏକତା, ଆମର ସିକ୍ରେସି, ଆମର ହବାକୁ ହବନି। ଆମର ଯାହା ବି ଗୋଟେ ସିକ୍ରେସି, ସେମାନେ ଯାହା ବି ସିକ୍ରେସି ହେଲେ, କଥା ହେଲେ ମଧ୍ୟ ସେମାନେ ତାଙ୍କ ରଖନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ସେମିତି ଆଜି ଆମେ ସମସ୍ତେ ଗୋଟେ ଏକତ୍ରିତ ହେଇଛୁ। ଏକତ୍ରିତ ମାନେ କ'ଣ? ଆଗାମୀ ଦିନରେ କିଛି କାମ କରିବା, ସୋସାଇଟି ପାଇଁ କାମ କରିବା। ଖାଲି ତ ଆମ ସୋସାଇଟିରେ ପାଇଁ ଯଦି ଆମେ କାମ କରିବା, ଅଟୋମେଟିକାଲି ଆମେ ସମସ୍ତେ ବି ତାହିଁରେ ଇନଭଲ୍ଭ ଅଛୁ, ଆମେ ବି ଡେଭଲପ୍ ହେଇଯିବା। ତେଣୁ ପ୍ରଥମେ ଆମ ସୋସାଇଟି, ଆମ ଏସ୍ ସି ଏସ୍ ଟି ଲୋକମାନଙ୍କ ପାଇଁ ଆମେ ପ୍ରଥମେ ଆମେ ପ୍ରାୟୋରିଟି ଦେବା।